ଦେଶରେ ଜନମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ପିଲାମାନେ, ସେହି ମୋ ପ୍ରିୟ ଜନ୍ମଭୂମି ପଦ୍ୟଟି ଆବୃତ୍ତି କଲ କି? ହଉ, ଆଜି ତାର ଅର୍ଥ ବୁଝାଇଦେବି, ଶୁଣିବ ଓ ମନେ ରଖିବ। ଭଲ ଲାଗିଲେ କି ଗୀତଟି? ହଉ, ତାହେଲେ ତାର ଅର୍ଥ ଗୁଡ଼ିକ ଶୁଣ ଓ ମନେ ରଖ। ଯେଉଁ ଦେଶରେ ଜନ୍ମ ମୋର, ଯାହାର କୋଳେ ବଢୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଯେଉଁ ଦେଶରେ ଆମେ ଜନ୍ମଗ୍ରହଣ କରିଛେ, ସେହି ଦେଶ ଭାରତରେ ଆମେ ଛୋଟରୁ ବଡ ହେଉଛେ। ଜନନୀ ପରି ସେ ଆମକୁ ପାଳନ କରୁଛି, ସେ ହେଲା ଆମର ମା। ଠିକ ଅଛି? ଜନନୀ କହିଲେ ମା। ଏଇ ସବୁ ଅର୍ଥ ମୁଁ ଶେଷରେ ତମମାନଙ୍କୁ ବୁଝାଇଦେବି, ହେଲା? ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତ ଶୋହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ଗହନ ବନ ଅର୍ଥ ଗହଳିଆ ବଣ, ସବୁଜ ରଙ୍ଗର ବୃକ୍ଷଲତା ତା ଦେହରେ ଶୋଭା ପାଏ। ଡାଳରୁ ଡାଳରୁ ପକ୍ଷୀମାନେ ଉଡ଼ି ମଧୁର ସ୍ୱରରେ ଗୀତ ଗାଇ ସମସ୍ତଙ୍କୁ ଖୁସି କରାନ୍ତି। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଲୁଟି ଉଠାଇ ହସି। ରାତିରେ ଆମେ ଆକାଶରେ ଜହ୍ନଙ୍କୁ ଦେଖୁ। ଜହ୍ନଙ୍କୁ ତାଙ୍କ ପାଖରେ ଛୋଟ ଛୋଟ ଉଜ୍ଜଳ ତାରା ମଧ୍ୟ ଦେଖୁ। ତାରା ମାନଙ୍କ ଗହଣରେ ଚନ୍ଦ୍ର କେତେ ସୁନ୍ଦର ଦେଖାଯାଆନ୍ତି ଓ ତାଙ୍କର ସୁନ୍ଦର କିରଣକୁ ଆମ ପୃଥିବୀ ପୃଷ୍ଠରେ ଅଜାଡ଼ି ଦିଅନ୍ତି। ଆମ ଜନ୍ମମାଟି କୋଳରେ ଥିବା ଗଛ ଗୁଡ଼ିକରେ ରଙ୍ଗ ବେରଙ୍ଗର ଫୁଲ ଫୁଟି ସମସ୍ତଙ୍କୁ ମୁଗ୍ଧ କରନ୍ତି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାଗି ତାର ଦେହଟି ଛୁଏଁ। ସାଗର ଅର୍ଥ ସମୁଦ୍ର। ସମୁଦ୍ରର ନୀଳ ଢେଉ ଯେପରି ନାଚି ନାଚି ଆମ ମାଟି ମାର ପାଦ ଧୋଇ ଦିଏ, କେତେ ଛୋଟ ଛୋଟ ଝରଣା ତାହାରି ଦେହରେ ଖେଳନ୍ତି। କେତେ ସୁନ୍ଦର ଆମ ଜନ୍ମଭୂମି। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥୀ ଖେଳି ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ଭାରତରେ ଅନେକ ଗାଁ ଓ ସହର ରହିଛି। ଏଇ ସବୁ ଗାଁ ଓ ସହରର ପିଲାମାନେ ଆମେ ସମସ୍ତେ ମିଳିମିଶି ଚଳିବା ଉଚିତ। ଆମେ ଏକ ଭାରତ ମାତାର ସନ୍ତାନ। ଆମେ ଭାଇ ଭଉଣୀ ପରି ଚଳୁ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ଆମ ଜନ୍ମଭୂମି ଆମକୁ ମା ପରି ପାଳନ କରେ, ତେଣୁ ତା ପ୍ରତି ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ଆମେ ତାର ସେବା କରିବା, ଭଲ କାମ କରି ତାର ଗୌରବ ରଖିବା, ଦରକାର ପଡ଼ିଲେ ତା ପାଇଁ ଜୀବନ ମଧ୍ୟ ଦେବା। ଦେଖ, ଏଠି କେତେ ମହାପୁରୁଷଙ୍କର ଫଟୋ ଅଛି। ଏମାନେ ସବୁ ଆମ ଦେଶ ଜାତିର ଗର୍ବ, ଗୌରବ। ଏମାନଙ୍କ ବିଷୟରେ ପରେ କେବେ କହିବି। ସେହି ତ ଗଢ଼େ ଜୀବନ ମୋର, ସେନେହେ ତାର ବଢୁଛି ମୁହିଁ, ତାହାଠୁ ବଡ ନାହିଁ କି ଆଉ, ସେହି ମୋ ପ୍ରିୟ ଜନ୍ମଭୂମି। ଘରେ ଯେପରି ମା ଆମର ଅତି ପ୍ରିୟ, ଏ ଜନ୍ମମାଟି ଆମ ଜୀବନକୁ ଗଢୁଛି, ତାର ସ୍ନେହ ପାଇ ଆମେ ବଡ ହେଉଛୁ। ସେ ମଧ୍ୟ ଆମର ମା। ଆମେ ତାକୁ ବହୁତ ଭଲ ପାଉ। ଦେଖିଲ ପିଲେ, ପଦ୍ୟଟି ତ ପଢେଇଲି। ବର୍ତ୍ତମାନ ଅର୍ଥ ଗୁଡ଼ିକ ଜାଣିବା ଆସ। ଅର୍ଥ ଗୁଡ଼ିକ ତୁମ ପାଇଁ ଲେଖିଦେଇଛି, ଦେଖ ଏଠି। ଜନନୀ, ଜନନୀ କହିଲେ ମା। କୋଳେ, କୋଳରେ। ପାଳୁଛି, ପାଳନ କରୁଛି। ଗହନ, ଗହଳିଆ। ବନ ଅର୍ଥ ବଣ। ଶ୍ୟାମଳ କହିଲେ ଶାଗୁଆ। ତରୁ, ଗଛ। ଦେହେ, ଦେହରେ। ଶୋହେ, ଶୋଭା ପାଏ। ବିହଙ୍ଗ ଅର୍ଥ ପକ୍ଷୀ। ମଧୁର କହିଲେ ମିଠା। ମୋହେ, ମୋହିନିଏ। ତାରକା ଅର୍ଥ ତାରା। ଜୋଛନା, ଜୋଛନା କହିଲେ ଚନ୍ଦ୍ର କିରଣ। ବିମଳ, ସଫା। ଶଶୀ, ଚନ୍ଦ୍ର। କୁସୁମ, ଫୁଲ। ସାଗରେ, ସମୁଦ୍ରରେ। ଲହରୀ, ଢେଉ। ଚରଣ କହିଲେ ପାଦ। ପଲ୍ଲୀ, ଗାଁ। ପୁର କହିଲେ ସହର। ସାଥେ, ସାଥିରେ। ସଭିଏଁ, ସମସ୍ତେ। କାମନା, ଇଚ୍ଛା। ସ୍ନେହେ, ସ୍ନେହରେ। ଦେଖିଲ ପିଲେ, ଅର୍ଥ ଗୁଡ଼ିକ ଖାତାରେ ଲେଖିକି ରଖିବ। ଆଜି ଏତିକି। ଘରେ ରହିବ, ସୁସ୍ଥ ରହିବ।